ଡିମ୍ପଲ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ହେଉଛି ମାଣବସା ଗୁରୁବାର ଏବଂ ଏହି ଦିନରେ ଜଗନ୍ନାଥ ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ଭୁଲ ମାଗିଥିଲେ ଯେ ନାଇଁ ଯଦି ମୋର କିଛି ଭୁଲ ଭଟକା ଅଛି ତାହେଲେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଲକ୍ଷ୍ମୀ ତ ସେତେବେଳେ ପାସ୍ କରିଥିଲେ କିନ୍ତୁ ଆପଣ ବୋଧହୁଏ ଫେଲ୍ ହେଇଗଲେ। ଆଜ୍ଞା ସାର୍, ଫେଲ୍ ହିଁ ହେଇଗଲି, କିନ୍ତୁ ସେଇ ଲକ୍ଷ୍ମୀ ମାଙ୍କର ପୂଜା ଆଜି ମୁଁ ପୂଜା ବି କରିଛି। ଏଠି ତ ଖାଲି ଜାଣିଛନ୍ତି ପରଘରେ ଲକ୍ଷ୍ମୀ ପୂଜା ହୁଏନି। ମାଙ୍କୁ ଏତିକି ଡାକିବି ଯେ ତାଙ୍କ ଭଳି ମତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆଉ ମୁଁ ମୋ ସ୍ୱାମୀଙ୍କଠୁ ଯୋଉ ଏତିକି ଦିନ ଦୂରରେ ଅଛି, ଦୂରେ ଥାଇବି ଲଢେଇ ଜାରି ରଖିଛି, ତାପରେ ଏମିତି ଗୋଟେ ସିଚୁଏସନ୍ ଆସୁ, ମୋ ସ୍ୱାମୀଙ୍କୁ ବି ମୋର ଦୂରତାର ଯୋଉ ଯୋଉଟା ଅଛି ଭାଲ୍ୟୁ ସେଟା ତାଙ୍କୁ ଜଣାପଡୁ, ଆଉ ମାନ୍ୟତାଟା ତାଙ୍କୁ ବୁଝନ୍ତୁ, ଆଉ ମୋ ପାଖକୁ ପରେ ଫେରି ଆସନ୍ତୁ। କିନ୍ତୁ ଯିଏ କୋର୍ଟଙ୍କ ଆପଣଙ୍କ ଅଭିଯୋଗ ଅନୁସାରେ ଯିଏ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ଯିଏ ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ଆପଣଙ୍କ ଅନୁସାରେ ସେ ଘରୁ ଲୁଚିକି ମଧ୍ୟ ପଳାଉଛନ୍ତି, ସେ କେମିତି ପୁଣି ବାଟକୁ ଆସିବେ? ଏ ଆଶା ଆପଣଙ୍କର ଅଛି ଏବେ ବି? ଯେହେତୁ ତାଙ୍କେ ମତେ ଭଲ ପାଇଛନ୍ତି, ମତେ ଭଲ ପାଇଛି, ଆମେ ମିଶି ଦୁହେଁ ଦୁହେଁ କେତେ ଖୁସିରେ ଥିଲୁ, ମତେ ଆଜି ଏତେ ଯଦି ଆପଣ ତାଙ୍କୁ ଭଲ ପାଉଥିଲେ, ସେ ଆପଣଙ୍କୁ ଭଲ ପାଉଥିଲେ, ତାହେଲେ ବାହାରକୁ କଥା କ'ଣ ପାଇଁ ଆସିଲା? କିନା ନା ଭଲ ପାଇବାର କିଛି ଅଲଗା ସଂଜ୍ଞା ଆପଣଙ୍କ ପାଖରେ ଅଛି? ନାଇଁ ଆଜ୍ଞା, ଭଲ ପାଇଥିଲୁ, ମୁଁ ତାଙ୍କୁ ବିଲକୁଲ ଏଲିଗେସନ କରିବିନି, ସେ ଟାଇମରେ ଆମେ ଭଲ ପାଇଥିଲୁ, କେମିତି ଭଲ ସେ ଥିଲୁ, ବହୁତ ବଢିଆ ଥିଲୁ, ଆଉ କଣ କହିବି, ଯୋଉ କହନ୍ତି ନା ଟାଇମ ଚେଞ୍ଜ ହୁଏ, ସେମିତି ଆମର ଟାଇମ ଚେଞ୍ଜ ହେଲା। ଏମିତି ରେଜିଷ୍ଟର ମ୍ୟାରେଜ ପରେ ଗୋଟେ ପ୍ରୋବ୍ଲେମ ଆସିଲା, ଯୋଉ ପ୍ରୋବ୍ଲେମ ପାଇଁ ଆମେ ଶାଶୁଘରେ ଆମ ଘରେ ଜଣାଇବା ପାଇଁ ଚାହିଁଥିଲୁ, ଆଉ ମତେ ଡାଇରେକ୍ଟ ମୁଁ ଯେମିତି ପ୍ରତିକ୍ରିୟା ରଖିଥିଲି କି ଯେ ମୋ ସ୍ୱାମୀ ଡାଇରେକ୍ଟ ମନା କରିଥିଲେ ବରହମପୁରରେ ରହି ଜଣେଇବନି, ପୁରୀ ଗଲୁ, ସେଠୁ ଆମକୁ ଶ୍ୱଶୁର ଶାଶୁ ନେଇକି ଆସିଲେ, ରଖିଲେ, ମତେ କଣ କହିବି ଆଜ୍ଞା, ମୁଁ ତ ଡେଲି ଡେଲି ଗୋଟେ କଥା ହିଁ କହୁଛି, କଣ ନିର୍ଯାତିତା ହେଇଛି, ମତେ କଣ ହେଇଛି କଣ ନାହିଁ ମୁଁ ଡେଲି କହୁଛି, ଆଉ ଗଣମାଧ୍ୟମକୁ ତ ମୁଁ କହିବାରୁ ଆଜି ମୋ ଉପରେ ଗୋଟେ ଆଙ୍ଗୁଠି ଉଠେଇଛି ଯେ ତୁ ଗଣମାଧ୍ୟମର ସାହାଯ୍ୟ ନେଇ ପବ୍ଲିସିଟି ହଉଛୁ, ଆଉ ଅଧିକ କହିବାଟା ବୋଧେ ଠିକ ନାହିଁ ବୋଲି ମୁଁ ମତ ଭାବୁଛି। କିନ୍ତୁ ଆପଣ ପ୍ରକୃତରେ ସିମ୍ପାଥି ପାଇଁ ଏବଂ ପବ୍ଲିସିଟି ପାଇଁ ଗଣମାଧ୍ୟମକୁ ୟୁଜ୍ କରୁନାହାନ୍ତି କି? ଯେଭଳି ସୁମିତି ନିଜେ ବାଇଟ୍ ଦେଇଛନ୍ତି ଯେ ପବ୍ଲିସିଟି ଏବଂ ସିମ୍ପାଥି ପାଇଁ ଆପଣ ଗଣମାଧ୍ୟମ ସାମ୍ନାକୁ ବାରମ୍ବାର ଆସୁଛନ୍ତି, ଯେ ଆପଣ ଏଭଳି ବକ୍ତବ୍ୟ ରଖିଲେ ଲୋକ ଇମୋସନାଲ ହେଇକି ଆପଣଙ୍କ ସହିତ ଯୋଡ଼ି ହେବେ, ଆପଣଙ୍କ ସପକ୍ଷରେ ହୋହାଲ୍ଲା କରିବେ? ମତେ ଦରକାର ନାହିଁ, ମୁଁ କହିବି ଗୋଟେ କଥା, ମତେ ସବୁ ଦରକାର ନାହିଁ, ମୁଁ ନ୍ୟୁଜରେ ଆସିବା ଦରକାର ନାହିଁ, ତପସ୍ୱିନୀ ଭର୍ସେସ ସୁମିତ ଲେଖା ହେବା ବି ଦରକାର ନାହିଁ, ମୁଁ ନାଟା ନା ମିଡିଆ ଆଗକୁ ନ ଆସୁ, ମୁଁ ଏହା ହିଁ ଚାହୁଁଛି, ଆପଣଙ୍କ ଆଗରେ ବି ଏଇଟା ରିକ୍ୱେଷ୍ଟ କରିବି, କିନ୍ତୁ ଦେଖନ୍ତୁ ସାର୍, ଯେହେତୁ ମୋ ଆଗକୁ ମିଡିଆ ଆସିବ, ମୁଁ ସୁମିତଙ୍କ ଭଳି ଲୁଚି ପାରିବିନି, ଯେହେତୁ ଆସୁଛନ୍ତି, ଯେହେତୁ ପଚାରୁଛନ୍ତି, ଇଏ ତ ପଚାରୁନାହାନ୍ତି ନା, ଯଦି ମିଡିଆ ମତେ ପଚାରୁଛନ୍ତି ଗୋଟେ କ୍ୱେଶ୍ଚିନ୍ ଯେ ଆଜ୍ଞା ଆପଣ ପ୍ରୋବ୍ଲେମଟା କଣ କହିବେ କି, ଟିକେ ଆପଣ ଆପଣ ଟିକେ ଆମକୁ କହିବେ କି, ତ ମୁଁ କହିବି, ନାହେଲେ ଆମେ କହିବି କି ତମେ ଯାହା କରୁଛୁ କର, ମୋର ଏଇଟା ଏକା ଲଢେଇ, ମୁଁ ସେଲ୍ଫିଶ ଭଳିଆ ଲଢେଇ ଚାଲିବି ବୋଲି ଆପଣ କଣ କହିବେନି, ଗଣମାଧ୍ୟମ କାହିଁ କୁହାଯାଇଛି ଏଇଟା, ସେଇଥିପାଇଁ ଆଜ୍ଞା ଆପଣ ମାନେ ପଚାରୁଛନ୍ତି, ମୁଁ କହୁଛି ଯୋଉଦିନ ଆପଣ ମାନଙ୍କ ପଚରା ବନ୍ଦ ହେଇଯିବ ସେଦିନ ମୋ ପାଟି ବି ବନ୍ଦ ହେଇଯିବ, କିନ୍ତୁ ଆପଣ ସୁମିତକୁ ବି ଏଇ ଗଣମାଧ୍ୟମକୁ ଆସିବେ ଯେ ମୋତେ କହୁଛି, ସେ ଆସନ୍ତୁ ମୋ ଭଳିଆ କୁହନ୍ତୁ, ତାଙ୍କ ବାପା ବି ଆସନ୍ତୁ ମୋ ଭଳିଆ କୁହନ୍ତୁ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଗଣମାଧ୍ୟମ ଆପଣଙ୍କୁ ଅଯଥାରେ ଟଣାଓଟରା କରୁଛି ଏ କେସ୍କୁ, ନା ଆପଣଙ୍କୁ ଏହା ମଧ୍ୟ ଲାଗୁଛି ଯେ ଗଣମାଧ୍ୟମ ଏପର୍ଯ୍ୟନ୍ତ ଆପଣଙ୍କ ସାଥ ଦେଇଛି ବୋଲି ଲଢେଇ ଆପଣ ଏପର୍ଯ୍ୟନ୍ତ ଲଢି ପାରୁଛନ୍ତି? ଆଜ୍ଞା ଆଜ୍ଞା, ନିଶ୍ଚୟ ଭାବେ ମୁଁ ଏଇଟା କହିବି, ଯୋଉମାନେ ବି ଭାବୁଛନ୍ତି ଯେ ଏଇ ଲଢେଇଟା କେବଳ ଜାରି ରହିଛି ଗଣମାଧ୍ୟମ ମତେ ସପୋର୍ଟ କରୁଛନ୍ତି ବୋଲି, ଗଣମାଧ୍ୟମ ଏତେ ମୂର୍ଖ ନୁହନ୍ତି, ମୁଁ ଜନ୍ମ ହେବା ପୂର୍ବରୁ ଗଣମାଧ୍ୟମ ଆସିଛନ୍ତି, ଏବେ ଗଣମାଧ୍ୟମ ନୂଆ ନୂଆ ତିଆରି ହେଇନି, ମୁଁ ଯେବେ ଜନ୍ମ ହେଇନଥିଲି ତା ପୂର୍ବରୁ ବି ଗଣମାଧ୍ୟମ ଥିଲା, ମୋ ବାବା ଯେତେବେଳେ ଯାଉଥିଲେ ସେତେବେଳେ ବି ଥିଲା, ତ ମୋ ସପୋର୍ଟ ଗଣମାଧ୍ୟମ କାହିଁ କରିବି, ଯାହା ସତ ସେ ଲୋକଙ୍କ ଆଗକୁ ସେଇଟା ଆଣୁଛନ୍ତି, ମୁଁ କଣ ଏଠି କଣ ସବୁଦିନ ଡ୍ରାମା କରୁଛି ଯେ ଗଣମାଧ୍ୟମ ଜାଣିପାରୁନି, ଖାଲି ମୋର ନ୍ୟୁଜଟା ଖାଲି ପକଉଛନ୍ତି। ଆଉ ଗୋଟେ କଥା, ସୁମିତ ବି ଆସୁନୁ, ତାଙ୍କ ଓକିଲ ମାନେ ଆସିକି ତାଙ୍କୁ ସମର୍ଥ କରିବା ଲୋକମାନେ ଆସି କହିଲେ କଣ ହବ, ସୁମିତ ବାହାରନ୍ତୁ, ମୁଁ ଯେମିତି ଆସିକି ଆପଣଙ୍କ ଆପଣଙ୍କ ଆଗରେ ଯେମିତି ଆଜି ମୋର ବାଇକ୍ ରଖି ପାରୁଛି, ସେମିତି ଆସନ୍ତୁ, ସେ କୁହନ୍ତୁ, ସେ ଫେସ୍ ଟୁ ଫେସ୍ ହୁଅନ୍ତୁ ମୋ ସହିତ, ଫେସ୍ ଟୁ ଫେସ୍ କଥା ହୁଅନ୍ତୁ ମୋ ସହିତ ଆପଣଙ୍କ ମାଧ୍ୟମରେ, ମୁଁ ତ କହୁନି ଯେ ଗଣମାଧ୍ୟମ ସାହାଯ୍ୟରେ ମୁଁ କହୁଛି, କିନ୍ତୁ ଗଣମାଧ୍ୟମ ତମେ ସାହାଯ୍ୟ କରିଛନ୍ତି, ଏଇ ଏଇ ମାଧ୍ୟମରେ ମୁଁ ହିଁ ଆଜି ଆଗକୁ ଆସିଛି, ସିମ୍ପାଥି ନାହିଁ।